ବାଲିଗୁଡ଼ାରେ ଅହିଂସା ରଥକୁ ଭବ୍ୟ ସମ୍ବର୍ଦ୍ଧନା। କନ୍ଧମାଳ ଜିଲ୍ଲା ବାଲିଗୁଡ଼ାରେ ବ୍ଲକ ପ୍ରଶାସନ ଓ ବ୍ଲକ କଳା ସଂସ୍କୃତି ସଂଘ ପକ୍ଷରୁ ଅହିଂସା ରଥକୁ ଭବ୍ୟ ସମ୍ବର୍ଦ୍ଧନା ଦିଆଯାଇଛି। ରାଜ୍ୟ ସଂସ୍କୃତି ବିଭାଗ ପକ୍ଷରୁ ଭାରତ ସ୍ୱାଧୀନତାର 75 ବର୍ଷ ପୂର୍ତ୍ତି ଅବସରରେ ସ୍ୱାଧୀନତାର ଅମୃତ ମହୋତ୍ସବ ପାଳନ ଅବସରରେ ଭୁବନେଶ୍ୱରରୁ ଆସିଥିବା ଅହିଂସା ରଥ ବାଲିଗୁଡ଼ାରେ ପହଞ୍ଚିବା ପରେ ବ୍ଲକ ପ୍ରଶାସନ, ଏନ୍ଏସି ପ୍ରଶାସନ ଓ ବ୍ଲକ କଳା ସଂସ୍କୃତି ସଂଘ ପକ୍ଷରୁ ଭବ୍ୟ ସମ୍ବର୍ଦ୍ଧନା ଦିଆଯାଇଥିଲା। ପାରମ୍ପରିକ ଢୋଲ ନିଶାନ ବାଦ୍ୟ ଓ ସଂକୀର୍ତ୍ତନ ମଣ୍ଡଳୀର ନୃତ୍ୟ ଗୀତର ତାଳେ ତାଳେ ବାଲିଗୁଡ଼ା ନଗର ପରିକ୍ରମା କରାଯାଇ ଟାଉନ୍ ହଲ୍ରେ ଅହିଂସା ରଥ ପହଞ୍ଚିଥିଲା। ସନ୍ଧ୍ୟାରେ ଏକ ସଭାର ଆୟୋଜନ କରାଯାଇଥିଲା। ମୁଖ୍ୟ ଅତିଥି ଭାବେ ଜିଲ୍ଲା ପରିଷଦ ଅଧ୍ୟକ୍ଷା ନନ୍ଦିନୀ ମଳିକ, ସମ୍ମାନିତ ଅତିଥି ଭାବେ ବାଲିଗୁଡ଼ା ବ୍ଲକ କଳା ସଂସ୍କୃତି ସଂଘର ସଭାପତି ତଥା ବାଲିଗୁଡ଼ା ବିଡିଓ ଶଶାଙ୍କ ଶେଖର ପାତ୍ର, ଏନ୍ଏସି ଅଧ୍ୟକ୍ଷ ଗୋବିନ୍ଦ ପ୍ରଧାନ, ଉପାଧ୍ୟକ୍ଷ ଶାନ୍ତିଲତା ନାୟକ, ଏନ୍ଏସି କାର୍ଯ୍ୟନିର୍ବାହୀ ଅଧିକାରୀ ସାମନ୍ତ ବିଶ୍ୱମ୍ବର ମହାପାତ୍ର, ମୁଖ୍ୟ ବକ୍ତା ଭାବେ ଲୋକକଳା ଓ ସଂସ୍କୃତି ଗବେଷକ ଡକ୍ଟର ବିଭୂତି ଭୂଷଣ ଆଚାର୍ଯ୍ୟ ମଞ୍ଚାସୀନ ଥିଲେ। ମୁଖ୍ୟ ବକ୍ତା ଡକ୍ଟର ବିଭୂତି ଭୂଷଣ ଆଚାର୍ଯ୍ୟ ଅମୃତ ମହୋତ୍ସବ ଏବଂ ଗାନ୍ଧିଜୀଙ୍କ ଅହିଂସା ଆନ୍ଦୋଳନରେ ଓଡ଼ିଶା ଆଗମନ, ପାଇକ ବିଦ୍ରୋହ, କନ୍ଧମେଳି ଏବଂ ବାଲିଗୁଡ଼ା ବ୍ଲକର ସ୍ୱାଧୀନତା ସଂଗ୍ରାମୀ ରେଣ୍ଡ ମାଝୀ ଓ ବଇଆ ମଳିକ, ସଂଗ୍ରାମୀ ଚକରା ବିଷୟଙ୍କ ଡାକରାରେ କିଭଳି ଇଂରେଜମାନଙ୍କ ବିରୋଧରେ ଗରିଲା ଯୁଦ୍ଧ କରିଥିଲେ, ସେହି ଗାଥାକୁ ମନେ ପକାଇଥିଲେ। ପରେ ପରେ ବ୍ଲକ କଳା ସଂସ୍କୃତି ସଂଘ ପକ୍ଷରୁ ଲୋକକଳା ମାଧ୍ୟମରେ ଭାରତ ସ୍ୱାଧୀନତା ଅହିଂସା ଆନ୍ଦୋଳନ ଏବଂ କେନ୍ଦ୍ର ଓ ରାଜ୍ୟ ସରକାରଙ୍କ ସୁଦୂର ପ୍ରସାରୀ ଯୋଜନା ଲୋକଙ୍କୁ ପହଞ୍ଚିବା ସମ୍ପର୍କରେ ବୀଣାକାର ପ୍ରକାଶ ସାହୁ, ଗୁରୁ ଓ ସାଥୀ କଳାକାରଙ୍କ ଦ୍ୱାରା ସ୍ୱାଧୀନତା ଆନ୍ଦୋଳନରେ ଅହିଂସାର ପୂଜାରୀ ବାପୁଜୀଙ୍କ ଅହିଂସା ଆନ୍ଦୋଳନ ଏବଂ କେନ୍ଦ୍ର ସରକାର ଓ ରାଜ୍ୟ ସରକାରଙ୍କ ସୁଦୂର ପ୍ରସାରୀ ଯୋଜନା ସମ୍ପର୍କରେ ସୁନ୍ଦର ଗୀତ ନୃତ୍ୟ ମାଧ୍ୟମରେ ସଚେତନା ସୃଷ୍ଟି କରିଥିଲେ। ପରେ ଗାନ୍ଧିଜୀଙ୍କ ପ୍ରମାଣିକ ଚଳଚ୍ଚିତ୍ର ପ୍ରଦର୍ଶିତ ହୋଇଥିଲା। ବାଲିଗୁଡ଼ା ବହୁ ବେସରକାରୀ ଅନୁଷ୍ଠାନ ପକ୍ଷରୁ ଦେଶାତ୍ମକ ରେକର୍ଡ ଡ୍ୟାନ୍ସ ପ୍ରଦର୍ଶନ କରାଯାଇଥିଲା। କନ୍ଧମାଳ ଜିଲ୍ଲାରୁ କୁନାଦିକାଲଙ୍କ ରିପୋର୍ଟ, ଖବର ଟୁଡେ।